मो सहित काढ़ यात्रा पुस्तक पचीस अध्याय यात्रा पुस्तक पचीस अध्याय आठ पद पढ़ ସେମାନେ ଆମ୍ଭ ନିମନ୍ତେ ଗୋଟିଏ ପବିତ୍ର ସ୍ଥାନ ନିର୍ମାଣ କରନ୍ତୁ, ତହିଁରେ ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା। ପ୍ରଭୁ କହୁଛନ୍ତି, କଣ କହୁଛନ୍ତି? ଆମ୍ଭ ନିମନ୍ତେ ଗୋଟିଏ ପବିତ୍ର ସ୍ଥାନ ନିର୍ମାଣ କରନ୍ତୁ। କିଏ କହୁଛନ୍ତି? ପ୍ରଭୁ ସ୍ୱର୍ଗର ପରମେଶ୍ୱର କଣ କହୁଛନ୍ତି? ଆମ୍ଭେ ସେମାନଙ୍କର ମଧ୍ୟରେ ସେମାନଙ୍କର ସହିତ ଆମେ କଣ କରିବା? ଆମେ ବାସ। ଗୋଟେ ପରିବାରର ସବୁଠୁ ବଡ ଆବଶ୍ୟକ କଣ? ପରମେଶ୍ୱରଙ୍କର ଉପସ୍ଥିତି, ପ୍ରଭୁଙ୍କର ସାନ୍ନିଧ୍ୟ ଦରକାର। ଆଜି ଆମେ ଆସିଛୁ ଗୃହକୁ କଣ କରିବା ପାଇଁ? ପ୍ରତିଷ୍ଠା। ପ୍ରତିଷ୍ଠା ମାନେ କଣ? ପ୍ରତିଷ୍ଠାକୁ ଇଂଲିଶରେ କଣ କହିବେ? ଡେଡିକେସନ। ଡେଡିକେସନକୁ ଓଡ଼ିଆରେ କଣ କହିବେ? ସମର୍ପଣ। ଆମେ ଗୃହକୁ ଆମେ କଣ କରିବା ପାଇଁ ଆସିଛୁ? ଆମେ ସମର୍ପଣ। କାହା ହାତରେ? ପ୍ରଭୁଙ୍କ ହାତରେ। ଆମେ କଣ କରିବୁ? ଏବେ ସମର୍ପଣ କରିବୁ। କଣ ବୋଲି ସମର୍ପଣ କରିବୁ? ପ୍ରଭୁ ବେଳେ ବେଳେ ଆସୁଥାଅ, ନେଇ ଆମେ ଟିଭି ଦେଖିଲା ବେଳେ ଯାଉଥାଅ, ଭାରି ଯାଉଥାଅ, ଟିଭି ବନ୍ଦ କରି ଟୁଟୁକି ନା ଆସୁଥାଅ। ଆମେ ଗଣ୍ଡଗୋଲ ଲାଗିଲା ବେଳେ ଭାରି ଯାଉଥାଅ, ତାହା ପଛେ ଆସୁଥାଅ ନା କେମିତି? ଏ ଘର ତୁମଟା ଅଟେ। ହାଲେଲୁୟା। କିଛି ରାନ୍ଧିଛ କି ନାହିଁ? ଚାଲିଲ ଶୁକ୍ରବାର ପ୍ରାର୍ଥନା ବୋଲି ଭାବୁଛନ୍ତି କେତେ ଲୋକ, ସେଥିପାଇଁ ସେମାନେ ହାଲେଲୁୟା ବୋଲି ମୁଁ କହିପାରୁନାହିଁ। ହଉ ଠିକ ଅଛି, ନେକ୍ସଟ ଟାଇମ୍ ଦେଖ। ହାଲେଲୁୟା ବୋଲି କିଛି ଯେ ପ୍ରଭୁଙ୍କର ଗୌରବ ହେବ। ଠିକ ଅଛି, ଆମେ ଏ ଗୃହକୁ ପ୍ରଭୁଙ୍କର ଉପସ୍ଥିତି ଦରକାର ଘରେ। ସେଥିପାଇଁ ଆମେ ଘର ତିଆରି ସିନା କରିଦେଲୁ, ପ୍ରଭୁ ଆମେ ତିଆରି କଲୁ, ମାତ୍ର ଏବେ ଗୃହକୁ ତୁମର ପାଖରେ ଆମେ କଣ କରୁଛୁ? ଆମେ ସମର୍ପଣ କରିବା, ସେଇଟା ଦରକାର। ସମର୍ପଣ ଯଦି ଆମେ କରିବା ନାହିଁ କଣ ହେବ? ଏଠି ଗୋଟେ ବାକ୍ୟ ଲେଖା ହେଇଛି, ମାଥ୍ୟୁ ଲେଖିଛୁ ସମାଚାର ବାର ଅଧ୍ୟାୟକୁ ଆସି ଦେଖ। ମାଥ୍ୟୁ ଲିଖିତ ସୁସମାଚାର ବାର ଅଧ୍ୟାୟର ଗୋଟେ ଦୁଇଟା ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ। ତାର ଘର ଠିକ ହେଇଗଲା, ମାତ୍ର ସେ ଘରକୁ ସେ କଣ କଲା ନାହିଁ? 43 ପଦରୁ ପଢ଼ିବେ। ଅଶୁଚି ଆତ୍ମା, ହଁ ଅଶୁଚି ଆତ୍ମା ଜଣେ ମନୁଷ୍ୟ ଠାରୁ ବାହାରିଗଲା, ବାହାରିଗଲା ଉତ୍ତାରେ ଜଳଶୂନ୍ୟ ସ୍ଥାନ ସବୁ ଭ୍ରମଣ କରି ବିଶ୍ରାମ ଖୋଜେ ଓ ତାହା ପାଏ ନାହିଁ। ଅଶୁଚି ଆତ୍ମା ବୋଲି ଭଲଟା ଖରାପଟା? ଖରାପ ଆତ୍ମା। କେମିତି ଆତ୍ମା ସେଟା? ଲାଗାଜଡ଼ା ଆତ୍ମା, ଅଶାନ୍ତିର ଆତ୍ମା, ଗଣ୍ଡଗୋଳର ଆତ୍ମା, ବ୍ୟଭିଚାରର ଆତ୍ମା, ଏ ଖରାପ ଆତ୍ମା କୁଡ଼ି ଥିଲା। ଜଣେ ଘରେ ଥିଲା, ସେ ଘରୁ କଣ ହେଇଗଲା? ସେ ବାହାରି ଗଲା। ବାହାରି ଯାଇ କଣ କରୁଛି? ସେ ବିଶ୍ରାମ ଖୋଜୁଛି। ମତେ ଆହୁରି କାର ଘର ମିଳିବ, କାର ଘର ମିଳିବ? କାହିଁକି ନା ଅଶୁଚି ଆତ୍ମାକୁ ଘର ନାହିଁ, ଘର ନାହିଁ ତାକୁ, ବିଲକୁଲ ତାକୁ ଘର ନାହିଁ। ତାକୁ କଣ ଅଛି? ଖାଲି ଆତ୍ମା ଅଛି, ତାର ପାଇଁ ଘର ନାହିଁ। ପ୍ରଭୁଙ୍କ ପାଇଁ ଘର ନଥିଲା, ପ୍ରଭୁ ଗୋଟେ ଘର ତିଆରି କଲେ, କିଏ ସେଟା? ଆମେ ମାନେ। ସେଥିପାଇଁ ସେ ଆମର ଘର ତିଆରି କରି ଆମର ଭିତରେ ସେ ବିଶ୍ରାମ ପାଇବା ପାଇଁ ଚାହୁଁଛନ୍ତି। ଆଜି ମନୁଷ୍ୟ ଭିତରେ ଦୁଇ ଜଣ ବିଶ୍ରାମ ପାଉଛନ୍ତି, କିଏ କିଏ? ଗୋଟେ ଅଶୁଚି ଆତ୍ମା, ଆଉ ଗୋଟେ ପ୍ରଭୁ। ଦୁଇ ଜଣ ସେମାନେ ବିଶ୍ରାମ ପାଉଛନ୍ତି, ସେ ବିଶ୍ରାମ ଖୋଜୁଛି, ବାହାରି ଗଲା ପରେ ବିଶ୍ରାମ ଖୋଜୁଛି। 44 ପଦ, ସେଥିରେ ସେ କୁହେ, ମୁଁ ଯେଉଁ ଘରୁ ବାହାରି ଆସିଥିଲି ମୋର ସେହି ଘରକୁ ବାହୁଡି ଯିବି, ପୁଣି ସେ ଆସି ତାହା ଶୂନ୍ୟ ମାର୍ଜିତ ଓ ସୁଶୋଭିତ ଦେଖେ। ବାହାରି ଗଲେ ସେ ଦୁଷ୍ଟ ଆତ୍ମା, ତେଣୁ ବାହାରି ଗଲା ପରେ ସେ ଭିତରେ କଣ କରିବାର ଥିଲା? ଯିଏ ରହିବା କଥା ସେ ଘରେ ତାଙ୍କୁ ରଖବାର ଥିଲା, ମାତ୍ର ଘର କେମିତି ଅଛି? ଖାଲି ଅଛି। ସେ ଆସିକିନା ଟକ ଟକ, ଭଡ଼ା ଦେବ, ଭଡ଼ା ଦେବ, ଭଡ଼ା ଦେଲେ କିସ କରିବ? ସେ ମଦ ବଟଲ ଗୋଟେ ଆଣି ରଖିବ। ଭଡ଼ା ଦେଇଛୁ ନା ଆମେ? ମୁଁ ତ ଭଡ଼ା ଦେଉଛି ଭଉଣୀ ତୁମକୁ, ମୁଁ ଯୋଉଟା ମିଶା ଆମର ଘରେ ରଖିବି, ବୁଝିପାରୁଛନ୍ତି କି ନାହିଁ? ସେଥିପାଇଁ
जो समय रे घर तयारी हो घर को खाली रखवार नै रे दुष्ट आत्मा ए घर आमे तयारी करलु खाली करिनु ए घरे प्रभु अछंती हालेलुया हालेलुया अछंती प्रतिष्ठा आमे एति पाए आमे करूचु आमे प्रतिष्ठा करि किना की पाए डाबु सरेबु केते डाबु सरुची प्रतिष्ठा करले मात्र आमे कोन करवा पाए चाहु प्रतिष्ठा द्वारा आमे कोन जे ए घर खाली नै खाली थिले एबे लोक थिले के भडा देबो की बले से जो रोइबा लोक बारी खेस बोता मुई अछि परा तु की भडा मा बगा चुगुर कर बते मात्र खाली रखी थिले लोक आसु थिले देबो केते टंका नै चित तो 2000 बोचो में 3000 देबी ओ मागे रे सेना नै की सेमती मागले ते भाई असुची आत्मा से कोन करे खोजी बोले आ से आसी देखे किन देखे मार्जित आ सुशोभित देखे ताबो छे सेतेबेले से जाई आपणा थारु अधिक दुष्ट आउ सातटा आत्मा संग रे घेनी आसे पुणी से माने प्रवेश करी सेतारे बास करंती आउ सेही लोकर प्रथम दशा अपेक्षा शेष दशा अधिक मंद हुए एही दुष्ट पुरुष प्रति मध्य सेही प्रकार घटिबो यदि आमे घर को प्रतिष्ठा करिबा नै कोन हेबो आग्रे सप्ताह को थरे गंडगोल लागुथिबे तबे के थोर देखो आगरे गोटे बोतल पीले हाय लगु तिला एबे से सतरा आइला पर के बोतल पीबो वाह सब गणित जोड़ा बुझी पाल जे कि नहीं आगरे गोटे फिल्म देखु तिलो एबे केतरा देखबो केते परिवर्तन हेबो कि नहीं घर को प्रतिष्ठा करिवार आवश्यक रही नाई करबी नाई दाम मोर सर एमती आम प्रभु को धन्यवाद आमे ए दुनिया रे केवल गाँ गली लोक मान कहू अदृश्य दुनिया रो जो आत्मा दुष्ट आत्मा मैंने अच्छा से मूचु एरे जी दिन मोर घर थिल एबे मोर घर प्रभु घर अटे हाल भैया घर एवं प्रभु रही तुम्मान को पाई जगह नहीं एटा हेदी पाई प्रभु कहउचंती मो पाई तुम्हें कौन करो गुटिए पवित्र वास स्थान तुम्हें तैयारी करो मु आसीबी और मु कौन करबी तुम्हारो सांगरे रहिबी के कहउचंती नवीन पटनायक डाकले आएबे कि अब नरेंद्र मोदी को डाकले आएबे तार कथा छाड़ी दियो तो सरपंच को डाकी देख तो इट वाज आई देखो नाही हस के आसवी को चंती स्वर्ग रो परमेश्वर प्रेस द लॉर्ड केते बड़ो विषय से को चंती मते छात घर दरकार नहीं कि मते बड़ो बड़ो कोठा घर दरकार नहीं मते पवित्र घर दरकार प्रेस द लॉर्ड पवित्र घर दरकार यदि पाए आमे सही घर को आमे प्रतिष्ठा करिया पे आसी आमे केवल चर्च एक प्रतिष्ठा करलु आमे घर को मध्य आमे प्रतिष्ठा आमे को जहां द्वारा से परमेश्वर आसी आम सहित बास करिवे पढ़ंतु मो सहित आपण माने द्वितीय सामुएल 6:10 पढ़िवे द्वितीय सामुएल 6:10 दाऊद नगर को अपना पति के आने को अनिच्छुक हेले मात्र दाऊद ताहा ने पथ पास्तुत गिदियो अबे दिदम रो गृह रे रखले सिंधु को आणु दिले के आणु दिले दाऊद सिंधु को आणु दिले सिंधु को आणबा समय रे सिंधु को सगड़ गाड़ रे बसे आणु दिले से सगड़ गाड़ी रु सिंधु को खसी गला बेले जणे लोक जे उत्सव जणे लोक भरि देबी बोला बेले प्रभु रागी किना ताकू मारी देले मारी देला पर दाऊद रोरी गले बापा लो मां ये आकु मारी देले उसो को मारी देले एबे आ प्रभु को सिंधु को नहीं हेबो ना एबे आमर थारे जदी कु विषय असुविधा हे गला इटा आमर घर रखले असुविधा हे गला बले हम कोन करबू से असुविधा को हम लोकर घर नै रखि देबो से सेम काम दाऊद करे परमेश्वर को सिंधु को से कोन करे ओबे दिदम कर घर को नहीं गना से रखी दे रखी दऊ दऊ कौन लिखा जाऊ छे 11 पद रे कहिरे सदा प्रभु को सिंधु को कितियो ओबे दिदम रो गृह रे 3 मास रहिला
ପୁଣି ସଦାପ୍ରଭୁ ଅବେଦିତଙ୍କୁ ଓ ତାହାର ସମସ୍ତ ପରିବାରକୁ ଆଶୀର୍ବାଦ କଲେ। ଜଣେ ବ୍ୟକ୍ତି ସେ ସିନ୍ଧୁକକୁ ଧରିଲା ବେଳେ ତାଙ୍କୁ ମାରିଦଉଛି, ମାତ୍ର ଆଉ ଜଣଙ୍କ ଘର ଭିତରେ ସିନ୍ଧୁକ ରଖାଯାଉଛି, କଣ ବୋଲି ଲେଖାଯାଉଛି? ଆଶୀର୍ବାଦ। ଏ ଗୃହରେ ପ୍ରାର୍ଥନା ହେଉଥିଲା କି? ଆମର ହଉଥିଲା କି ନାହିଁ? ପ୍ରାର୍ଥନା ବାଟ ହଉଥିଲା, ଏ ଘରେ ହେଉଥିଲା, ପରମେଶ୍ୱର ଆଶୀର୍ବାଦ କଲେ। ଏବେ ଦେଖନ୍ତୁ, ସାମୁଏଲ ଭାଇଙ୍କର ଘର ପ୍ରାର୍ଥନା ବାଟ ହେବା ଠାରୁ ବଦଳିଛି ନା ସେମିତି ଏକା ଅଛି? କାହିଁକି ବଦଳିଛି? ସିନ୍ଧୁକ ଅଛି, ସିନ୍ଧୁକ ଅଛି। ଲୋକମାନେ ଆମର ଘରେ ପ୍ରାର୍ଥନା ବାଟ କର ନାହିଁ, ଆମକୁ ଡିଷ୍ଟର୍ବ ହେଇଯିବ, ଅମୁକ ସମୁକ ହେଇଯିବ ବୋଲି ଲୋକମାନେ କହିବେ। ଅବେଦିତଙ୍କ ଘରକୁ ନେଇ ରଖିଦେଲେ, ଅବେଦିତଙ୍କ ଘରେ କଣ ଅଛି ଏବେ? ପରମେଶ୍ୱରଙ୍କର ଉପସ୍ଥିତି, ପରମେଶ୍ୱର ଅଛନ୍ତି। କେମିତି ହେଇଥିବ? ପିଲା ଯାଇକିନା ଟିଭି ଲଗେଇକିନା ମେରେ ଆଙ୍ଗାନେ ମେ ତେରେ କ୍ୟା ନାମ ହେଇ ଗଲା ବେଳେ ବାପା କହିଚପ ଚପ ପ୍ରଭୁ ଅଛନ୍ତି। ଟିଭି ଲଗା ନାହିଁ ନହେଲେ ଚବେ ବାପା। କେମିତି ଜୀବନ ଏମିତି ରହିବାର ଅଛି? ହେଲୋ ଫାଲନା ବୋଲା ବେଳେ ସେମିତି କହିବ ନାହିଁ, ପ୍ରଭୁ ଅଛନ୍ତି, ଜମା ଜୋଡ଼ତେ ମାରିବେ ନହେଲେ। କଣ କରୁଛନ୍ତି? ସିନ୍ଧୁକ ଅଛି ତାଙ୍କର ଘରେ। ଟିଭି ଲାଗିଥିବ, ଖରାପ ଭାଷା ଚାଲିଥିବ, କେମିତି ଜୀବନ ଥିବ? ସେଥିପାଇଁ ପରମେଶ୍ୱର ବାପା ସେ ଲୋକର ଘରେ ଥିଲା ବେଳେ ଆଶୀର୍ବାଦ କଲେ ନାହିଁ, ଏ ଲୋକର ଘରେ ଆଇଲା ବେଳେ ଆଶୀର୍ବାଦ ଆସୁଛି। କାହିଁକି? ଆଗର ଜୀବନ ବଦଳିଗଲାଣି, ଆଗର ବସା ଉଠା ବଦଳିଗଲାଣି, ଆଗ ଟିଭି ଦେଖା ବଦଳିଗଲାଣି, ଆଗର ସବୁ ବିଷୟ ଗୁଡିକ କଥାବାର୍ତ୍ତା ବଦଳିଗଲାଣି। ଏ ପାଖରେ ପ୍ରଭୁ ବସିଥିବେ, ମାଇଜି ମୁନୁ ହିସଲା ହୁସଲି ହେଇହେବ ନା? ଟିକେ କହିଦେଖ, ହେଇହେବ ନାହିଁ? ହେଇହେବ ନାହିଁ ମୋ ପ୍ରିୟମାନେ, ପ୍ରଭୁଙ୍କର ଉପସ୍ଥିତି ଦରକାର। ପ୍ରଭୁଙ୍କର ଉପସ୍ଥିତି ଯେଉଁ ସମୟରେ ଅବେଦିତଙ୍କ ଘରକୁ ପଳାଇ ଆସିଛି, ଅନ୍ୟ ଲୋକମାନଙ୍କ ଠାରୁ ଆଙ୍କୁ ପ୍ରଭୁ ଆଶୀର୍ବାଦ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି, ଘର ଆଶୀର୍ବାଦ କରୁଛନ୍ତି, ପୁଅ ଝିଅକୁ ଆଶୀର୍ବାଦ କରୁଛନ୍ତି, ତା ବିଜନେସରେ ଆଶୀର୍ବାଦ କରୁଛନ୍ତି। ସିନ୍ଧୁକକୁ ନେବା ପାଇଁ ମନା କରନ୍ତୁ ନାହିଁ। ହଁ, ଏଇ ବୁଧବାର ଦିନ କାହାର ଘରେ ପ୍ରାର୍ଥନା ରଖବା ବୋଲେ ଆମର କେମିତି ହେବାର ଅଛି? ଲାଗା ଯୋଡ଼ା ହେବାର ଅଛି। ନାଇଁ ନାଇଁ, ତୁମର ଘରେ ଆର ବୁଧବାର ହେଇଥିଲା, ଏ ବୁଧବାର ଆମର ଘରେ ହେବ, ନାଇଁ ସେ ବୁଧବାର ତାଙ୍କର ଘରେ ହେବ। ନାଇଁ ପାଷ୍ଟର ଆଜ୍ଞା, ଆମର ଘରେ କରି ହେବ ନାହିଁ, ଆମର ଘର ଏଡ଼ିଟା ପାଷ୍ଟର ଆଜ୍ଞା, ସେ ଏଡ଼ିଟା ଘରେ ଏଡ଼େ ବଡ ପ୍ରଭୁଙ୍କୁ ନିଅନ୍ତୁ, ବଡ଼ କରିଦେବେ। ଆମର ସେଇ ଛୋଟ ବୁଦ୍ଧି ଯାକ ଆମର ଅବେଦିତନ ତୁମର ଘରେ ସିନ୍ଧୁକ ମୁଁ ରଖିବି କି ପଚାରି ନାହାନ୍ତି। ପାଷ୍ଟର କହିବେ ଆଜି ବଡ ଭାଇ ଘରେ ହେବ, ଆଜି କମଳା କିଏ ହେଲେ ଗୋଟେ ହାତ ଟେକ, ନାଇଁ ଆଜ୍ଞା ହାତ ଦୁଖୁଛି। ପ୍ରିୟ ଭାଇ ଭଉଣୀ ମାନେ ପ୍ରାର୍ଥନା, ଏବେ ଯଦି ଜଣେ ଲୋକ କହିବ ଆଜ୍ଞା ତୁମର ବ୍ୟାଙ୍କରେ ମୁଇଁ ଗୋଟେ ତୁମର ଖାତାର ଆକାଉଣ୍ଟ ନମ୍ବର ଟିକେ ଦିଅ, 1000 ଟଙ୍କା ମୁଇଁ ଜମା କରେ, ଆଜ୍ଞା ତା ତ ନାହିଁ ଆଜ୍ଞା, ମୋତେ ଜମା କର, ମୋତେ ଜମା କର, ଆମେ ଯିବ କି ନାହିଁ? ମାତ୍ର ପ୍ରାର୍ଥନା ବେଳେ ନାଇଁ ତୁମେ କହିମ, ଆସିଲେ ଚା ଦେବାକୁ ପଡ଼ିବ କି ନାହିଁ, ବିସ୍କେଟ ଦେବାକୁ ପଡ଼ିବ କି ନାହିଁ, କୋଉଠୁ ଆଣିବୁ, ଆମ ପିଲା ପାଇଁ ବିସ୍କେଟ ପକେଇଛୁ ସେ ଖାଉ। ଏହି ପ୍ରକାର ବୁଦ୍ଧି ଯଦି ଆମେ କାଢ଼ବା, ଆମେ ଆଶୀର୍ବାଦ ପାଇପାରିବା ନାହିଁ, ଆମେ ପାଇପାରିବା ନାହିଁ। ଆମେ ଯେତେବେଳେ ନିୟମ ସିନ୍ଧୁକ ଆସୁଛି ତାକୁ ଗ୍ରହଣ କରିଦିଅ। ପ୍ରଭୁଙ୍କ ଦାସ ମାନେ ପ୍ରାର୍ଥନା, ପ୍ରଭୁଙ୍କ ଲୋକମାନେ ଆସିଲେ ଖାଲି ହାତରେ ଆସନ୍ତି, ଆଶୀର୍ବାଦ ଧରିକିନା ଆସନ୍ତି। ସେଥିପାଇଁ ଏଇ ପରିବାରକୁ, ଏଇ ଗୃହକୁ ଆଜି ଆମେ ଯୀଶୁଙ୍କ ନାମରେ ପ୍ରତିଷ୍ଠା କରୁଛୁ। ଆମେ ଏହି ଗୃହରେ ପ୍ରାର୍ଥନା ହେବାର ଆବଶ୍ୟକ ରହିଛି, ବାଇବଲ ପଢ଼ିବାର ଆବଶ୍ୟକ ରହିଛି, ଅନ୍ୟ ବିଷୟ ଗୁଡିକ ଆମର ପରିବାର ଗୁଡିକରେ ହେଲେ ଆଉ ପରମେଶ୍ୱର ଉପସ୍ଥିତି ରହିବ ନାହିଁ, ରହିବ ନାହିଁ। ଅନେକ ଲୋକ ପ୍ରଭୁଙ୍କୁ ପାଇଲା ପରେ ମଧ୍ୟ ତାଙ୍କର ହାନି ଅନିଷ୍ଟ ଅନିଷ୍ଟ ହଉଛି, କାହିଁକି ହେବ ନାହିଁ କି? ଅନିଷ୍ଟ ତାଙ୍କର ଜୀବନ ଠିକ ନାହିଁ, ଜୀବନ ଠିକ ଥିବାର ତୁମେ ପଢ଼,
ଅବେଦିତଙ୍କ ଘରକୁ ନିୟମ ସିନ୍ଧୁକ ଆଣିଲା ବେଳେ ଆଶୀର୍ବାଦ, ମାତ୍ର ସେଇ ଯୋଉ କିଣାଣିଅ ଲୋକମାନେ ନିୟମ ସିନ୍ଧୁକକୁ ନେଇକିନା ତାଙ୍କର ମନ୍ଦିରରେ ରଖିଦେବେ, ମନ୍ଦିରରେ ରଖିଦେଇଛନ୍ତି, ସକାଳୁ ଉଠି ଆଇଲା ବେଳେ ତାଙ୍କର ଦାଗନ ଦେବତା ଗୋଟେ ବଡ଼ା ହେଇ ପଡ଼ିଯାଇଛି, ମୁଁ ମାଡ଼ି ଦେଖ କେମିତି ପଡ଼ିଯାଇଛି, କାହିଁକି ଗୋଟେ ମନ୍ଦିର ଭିତରେ ଦୁଇଟା ପ୍ରଭୁ ରହିପାରିବେ, ପ୍ରଭୁ ହେଲେ ରହିବାର ଅଛି ନହେଲେ ଦାଗନ ହେଲେ ରହିବାର ଅଛି, ଦାଗନ ଆଜି ପ୍ରଭୁଙ୍କୁ ନେଇକିନା ଖ୍ରୀଷ୍ଟ ଲଡ଼କୁଆକୁ ହେଉଥିବୁ, ଆଉ ଗୋଟେ ତୋର କିଏ ପକାଇଲା ଏ ମୂର୍ତ୍ତିକୁ ଆମର ପ୍ରଭୁକୁ ବୋଲି ଉଠେଇକିନା ରଖିଛନ୍ତି, ଆହୁରି ସକାଳ ଆଇଲା ବେଳେ ହାତ ଗୋଡ଼ ଭାଙ୍ଗିକିନା ପଡ଼ିଛି, ଲାଗିଯିବ ହାତ ଗୋଡ଼ ଦେହ ଠୁଟା ଠୁଟା ହେଇକି ପଡ଼ିଛି, ଆମର ଭିତରେ ଠୁଟା ଗୋଡ଼ ଅଛି ନାହିଁ, ଯଦି ଜାଣନ୍ତୁ ଯୋଉ ସମୟରେ ଆମେ ମିକ୍ସିଂ ଲାଇଫ ବିତେଇବା ସେଇ ସମୟରେ ହେଇପାରିବନି, ଆଶୀର୍ବାଦ ଆସିପାରିବନି, ଆଶୀର୍ବାଦ ଆସିବାର ଅଛି ବୋଲେ ଆମେ ସେ ଦାଗରକୁ କାଢ଼ିଦେବା, ଏ ମୂର୍ଖମାନେ କଣ କଲେ, ନାଇଁ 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 ଆମକୁ ସଦାପ୍ରଭୁଙ୍କ ସିନ୍ଧୁକ ଦରକାର ନାହିଁ, ଆମକୁ ଦାଗନ ଦରକାର, ଏ ସଦାପ୍ରଭୁଙ୍କ ସିନ୍ଧୁକକୁ ଶଗଡ଼ ଗାଡ଼ିରେ ପଶାଇକିନା ବାହାରକୁ ପଠାଇଦେବେ, ପ୍ରଭୁଙ୍କୁ ପାଇବା ଠାରୁ ଆମର ଅସୁବିଧା ହେଉଛି, କାହିଁକି ହେଉଛି ସେ ଦାଗନଟାକୁ କାହିଁକି ରଖିଛ, ଦାଗରକୁ ଭେଟି ଫିଙ୍ଗ, ଦାଗରକୁ ଭେଟି ଫିଙ୍ଗିଲେ ପ୍ରଭୁ ଆଶୀର୍ବାଦ କରେ, ସେମିତି ସେଥିପାଇଁ ଏଠି ଆଶୀର୍ବାଦ କଲେ ବାର ପଦ ପଡ ଛ ଅଧ୍ୟାୟର ଆନନ୍ଦ ପୂର୍ବକ ପରମେଶ୍ୱରଙ୍କ ସିନ୍ଧୁକ ଦାଉଦ ନଗରକୁ ଆଣିଲେ। ଏ ବାପଡା ସାମୁଏଲ ଭାଇ ତାଙ୍କର ଦରମା କେତେ, ସେ ପୁଣି ଏଠି ମିଶା ଘର ବାନ୍ଧିବେ, ଆହୁରି ସେ ଆଲିସାନ ପଛପାଡ଼େ ମିଶା ଘର ବାନ୍ଧିବେ, ଆମକୁ ଦେଖିଲା ବେଳେ ଗୋଟେ କାକା କର, ନିୟମ ସିନ୍ଧୁକକୁ ଠିକ ଭାବରେ ଆମେ ରଖବାର ଅଛି, ଆମେ ରଖବାର ଅଛି, କେବଳ ପରମେଶ୍ୱର ଖାଲି ଆତ୍ମିକ ଜୀବନରେ ଆଶୀର୍ବାଦ କରିବେ ତାହା ନୁହେଁ, ରହିବା ପାଇଁ ଘର ବିଜନେସକୁ ବଢ଼େଇବେ, ଭାଇମାନଙ୍କୁ ପଚାର ଆମେ କେବେ ବେକାରେ ବସିଛୁ, କାମ ନାହିଁ ଭାଇ ପ୍ରଭୁ ମୋତେ କାମ ନାହିଁ କାମ ନାହିଁ ବୋଲି ବସି କାମ ଖୋଜି ଖୋଜିଆ ହେବ, ଯାହା ହଉ ପ୍ରେଜ୍ ଦ ଲର୍ଡ ଆଜି ଏଠି କାମ ନାହିଁ ଆଜି ହେଲେ ଉପବାସ କରିହେବ ବୋଲେ ଆସ ଆସ ତୁମର ପାଇଁ ତୁମର ପ୍ରଭୁ କାମ ରେଡି କରିବ ଦେଇଛନ୍ତି, ପରମେଶ୍ୱର ସେମିତି ପରମେଶ୍ୱର ଥାନ୍ତି, ଆମେ ସେଇ ପ୍ରକାର ଭାବରେ ପରମେଶ୍ୱରଙ୍କର ଉପସ୍ଥିତି ପରମେଶ୍ୱରଙ୍କ ଉପସ୍ଥିତି ଏଇଟାକୁ ଚାଖି ଦେଖନ୍ତୁ, ଏଇ ପ୍ରକାର ପ୍ରଭୁ ଆମମାନଙ୍କୁ କରିବେ, ପରିବାରରେ ସବୁଠୁ ଇମ୍ପୋର୍ଟାଣ୍ଟ ବିଷୟ ହେଲା ପରମେଶ୍ୱରଙ୍କ ଉପସ୍ଥିତି, ଆଉ ପରିବାରର ଇମ୍ପୋର୍ଟାଣ୍ଟ ବିଷୟ ମୋ ସହିତ ଆପଣମାନେ ଫିଟେଇବେ ଗୀତ ସଂଗୀତା ପୁସ୍ତକ 34 ଗୀତର 7 ପଦ ପଢ଼ିବେ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ତାହାଙ୍କର ଦୂତ ସେମାନଙ୍କୁ ଚାରିଆଡ଼େ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି। ଦ୍ୱିତୀୟ ବିଷୟ କଣ, ସୁରକ୍ଷା, ଆଜ୍ଞା ମୋର ପିଲା ଯେତେ ଖାଇଲେ ମିଶା ତାର ଦେହରେ ଲାଗୁ ନାହିଁ, ଆଜ୍ଞା ଯେତେ ଆଣିଲେ ମିଶା ଘରେ ଧେରା ଦେଉ ନାହିଁ, ଏତେ ଅନେକ ଜଣର ଏ ପ୍ରକାର ଯାକ ରହିଛି, ଆଜ୍ଞା ଆମର ପରିବାରରେ ଶାନ୍ତି ରହୁନାହିଁ, ଆଜ୍ଞା ଆମ ପରିବାରରେ ଆଶୀର୍ବାଦ ରହୁନାହିଁ, ଗୋଟେ ଆଡ଼େ ଆଣିଲେ ପାଞ୍ଚ ଆଡ଼େ ପଳେଇ ଯାଉଛି, ସୁରକ୍ଷା ନାହିଁ, ସୁରକ୍ଷା ଦରକାର ଅଛି, ଦେଖାଗଲା ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ପ୍ରଭୁ ଯେଉଁ ସମୟରେ ଆମ ପରିବାରରେ ଚାଲି ଆସିବେ ତାଙ୍କୁ ଆମେ ଭୟ କରିବା ଅଛି, ଭୟ କଲେ କଣ ଲେଖାଯାଉଛି, ସେ ତାହାଙ୍କର କଣ ଲେଖାଯାଉଛି, ଚତୁର୍ଦିଗ ଲେଖାଯାଉଛି କି ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ତାହାଙ୍କର ଦୂତମାନେ କେତେ ଆଡ଼େ ଚାରିଆଡ଼େ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି। ଗାଁ ଗହଳି ଲୋକ ଏଇଟା ମନେ ରଖିଥିବ, କଣ କରବା ଆମର ବିଜନେସ ତ ଭଲ ଚାଲୁଥିଲା, ସେ ଗୋଟେ କିଟ ଆଣି ଆମର ଦାଣ୍ଡେ ପୋତି ଦେଲା ଯେ ସେ ଦିନଠୁ ଆମର ବିଜନେସ, ଦୂତମାନେ ନାହାନ୍ତି କି, ଦୂତମାନେ କଣ କରୁଥିଲେ, ଛୁଟିରେ ଯାଇଥିଲେ ଶୋଇଦେଇଥିଲେ କି, ସୁରକ୍ଷା କରିବା ପାଇଁ ପରମେଶ୍ୱର ମୋର ପରି ସାଧାରଣ ଲୋକକୁ
ମୋର ପରି ସାଧାରଣ ଲୋକକୁ ଯଦି କହିବି ଯାଇକି ଥାନାରେ ଆଜ୍ଞା ମୋତେ ବେଶୀ ଅସୁବିଧା ମୋର ସାହି ଲୋକଙ୍କୁ ମାରିଦେବାକୁ ଚାହୁଁଛନ୍ତି ଗୋଟେ ହାବିଲଦାର ଗୋଟେ ଆମ ଘର ଆଗରେ ଯୋଗାଇବେ ତୁ କିଏ ରେ ତୋର କିଏ ଅକା ତୁ ମିନିଷ୍ଟର ତୁଇ ତତେ ଆମେ ଯୋଗେଇବୁ ମାତ୍ର ସ୍ୱର୍ଗର ପରମେଶ୍ୱର କହୁଛନ୍ତି ତୋର ଘର ଚାରିଆଡେ ସ୍ୱର୍ଗର ଦୂତ ମାନଙ୍କୁ ଯୋଗେଇବି ଏମିତି ସୁରକ୍ଷା ଦରକାର ଆମର କିଏ ଆମର ମୁଣ୍ଡର ଚୁଟି ଗୋଟେ ଉପାଡି ପାରିବେ ନାହିଁ ଆମର ପରମେଶ୍ୱରଙ୍କୁ ଭୟ ଯଦି କରିବା ସେହି ପ୍ରକାର ସୁରକ୍ଷା ମୁଁ ଯାଉଥିଲି ପରା ଲକ୍ଷ୍ମୀପୁର କୋରାପୁଟକୁ ଆସୁଥିଲି ବାଟରେ ଆକ୍ସିଡେଣ୍ଟ ହେଇଗଲା ମୋର କିଏ ଥିଲେ ମା ଥିଲେ ନା ବାପା ଥିଲେ ନା ଭାଇ ଥିଲେ ନା ଭଉଣୀ ଥିଲେ କିଏ ଥିଲେ ସ୍ୱର୍ଗର ଦୂତ ମାନେ ଥିଲେ ମୁଁ ରାସ୍ତା ମଝିରେ ପଡିକିନା ଛଟପଟ ହେବା ସମୟରେ କେହି ଜଣେ ମୋତେ ରାସ୍ତାର ଏମିତି ସାଇଡ୍ କରିଦେଇଛି ଯଦି ମଝିରେ ଥାନ୍ତି ବୋଲି କହିଲେ ମୁଁ ଗାଡି ପାଡି ଚପେଇ ଦେଇଥାନ୍ତା ସାଇଡ୍ କରିଦେଇଛନ୍ତି ମୁଁ ଉଠିଲି ଏକଲା ଲୋକ ବିନା ପରମେଶ୍ୱରଙ୍କର କରିହେବ ପରମେଶ୍ୱର ତାଙ୍କ ଦୂତଙ୍କୁ ପଠେଇକିନା ସେ କଣ କରୁଛନ୍ତି ସୁରକ୍ଷା ପ୍ରଦାନ ଆମେ ଗାଡି ଚଲେଇଲା ବେଳେ ଆମେ ଯାହା ବି କରିବା ସମୟରେ କାମ କରିବା ସମୟରେ ସେ ଆମକୁ ସୁରକ୍ଷା ଦିଏ ମୁଁ ଗୋଟେ ଘର ଉପରେ ଚଢିଥିଲି ଗୋଟେ କାନ୍ଥରେ ଚକୁଳୁ ଇଟା ଗୋଟେ ଖସିଗଲା ମୁଁ ଭାବିଲି ଯେ ପଚକାନି ପଡିଯିବି ମାତ୍ର ଦୂତ ଆସି ମୋତେ ଧରି ଉପରକୁ ଚଢାଇ ଦେଲେ ନହେଲେ ମେଡିକାଲରେ ଆନା ବୋଲି ବସିଯାଇଥାନ୍ତେ ମାନେ ସୁରକ୍ଷା ଦରକାର ଆଜ୍ଞା ଆମେ କାର୍ରେ ଯାଉଥିଲୁ ତୁ ବାଇକ୍ରେ ଯାଉଥିଲୁ ବୋଲି ସେମିତି କାର୍ରେ ଯାଉଥିବା ଲୋକମାନେ ମରିଯାଉଛନ୍ତି ପ୍ରିୟମାନେ ଆମେ ଗାଡି କିଣିପାରିବୁ ଘର କିଣିପାରିବୁ ସବୁ କିଣିପାରିବୁ ସୁରକ୍ଷା କିଣିପାରିବୁ ସୁରକ୍ଷା ସେ ଦେବେ ଏଇ ଘରକୁ ଯଦି ଆମେ ସୁରକ୍ଷିତ ରହୁ ଆମର ଘରକୁ କିଏ ଚାଉଲ ଫିଙ୍ଗି ଦେଲେ ପୂଜା କରିକିନା ଲେଖିଚ କାଢିକିନା ବେଜନା କରି ପେଜ ଖାଇବାର କି ନାହିଁ ହଁ ଆହୁରି କହିବାର ସେଦିନ ଏତିକି ଫିଙ୍ଗିଥିଲ ଭାଇ ଚାଉଲ ଫିଙ୍ଗି ଦେଲେ ଏ ବାପା ଏମିତି ହେବ ଆମର ଗୋଟେ ବାଉଁଶ ଗୋଟେ ଛିଡେଇକି ନେଇଯାଇଛନ୍ତି କି ଦେବ କିଛି ହେବ ନାହିଁ ଆମକୁ ଝାଡା ବାନ୍ତି ହେବ ନାହିଁ ସେ ଗୁଣିଆକୁ ଝାଡା ବାନ୍ତି ହେବ ଯିଏ ଆମକୁ ପାଙ୍ଗ ପାଙ୍ଗ ଦେଖୁଛି ସୁରକ୍ଷା ଆମର ଚାରିଆଡେ ସ୍ୱର୍ଗର ଦୂତ ମାନେ ଜଗିଛନ୍ତି ଏଇଟା ବିଶ୍ୱାସ ରହିବାର ଆବଶ୍ୟକ ଆମର ବିଶ୍ୱାସ ନାହିଁ କାହିଁକି ଆମେ ପ୍ରଭୁଙ୍କୁ ଭୟ କରୁ ପ୍ରିୟମାନେ ଏଇଟା ମୁଁ କହିବା ପାଇଛି ଏ ଘରେ ସୁରକ୍ଷା ଏ ଘରେ ଯାହା ବି ଆଣିବେ 100 ଟଙ୍କା 200 ଟଙ୍କା ସେ ସୁରକ୍ଷିତ ରହିବାର ଅଛି ସୁରକ୍ଷିତ ରହିବାର ଅଛି ଏ ଘରର ପୁଅ ଝିଅ ସୁରକ୍ଷିତ ରହିବାର ଅଛି ଏ ଘରର ସବୁ ବିଷୟ ସୁରକ୍ଷିତ ରହିବାର ଅଛି କେତେବେଳେ ରହିବ ଯେଉଁ ସମୟରେ ଆମେ ସଦା ପ୍ରଭୁଙ୍କୁ ଆମେ ଭୟ କରୁ ଶୀଘ୍ର ପଳେଇବା ଲୁକ 10:5 ପଢିଦିଅ ଆଉ ଯେକୌଣସି ଗୃହରେ ତୁମେମାନେ ପ୍ରବେଶ କରିବ ପ୍ରଥମେ କୁହ ଏହି ଗୃହ ପ୍ରତି ଶାନ୍ତି ହେଉ କିଏ କହିବେ ପ୍ରଭୁଙ୍କର ଦାସ ପ୍ରଭୁଙ୍କର ଦାସମାନଙ୍କୁ ମଝି ମଝିରେ ଘରକୁ ଡାକିବାର ଆବଶ୍ୟକ ରହିଛି ପରିବାରକୁ ଡାକିବାକୁ ଆବଶ୍ୟକ ରହିଛି ଆଜ୍ଞା ଆସନ୍ତୁ ଏ ମଝିରେ ମୁଁ ଆଶ୍ଚର୍ଯ୍ୟ ହେଇଗଲି ତାଙ୍କେ ଘରର ଘର ଘର ବୁଲିକିନା 3-4 ଘର କାମ କରୁଛନ୍ତି ଆଉ କାମ କଲେ ତାଙ୍କୁ ମାସକୁ ଗୋଟେ ଗୋଟେ ଗଲେ 500, 700, 800 ଦଉଛନ୍ତି ସେ ମୋତେ ଘରକୁ ଡାକିଲେ ଆଉ କହିଲେ ଆମ ଘରକୁ ଟିକେ ଆସ ପ୍ରାର୍ଥନା କରିଦେବେ ପ୍ରାର୍ଥନା କରିଦେଲା ପରେ ପେଢ଼ିରୁ କାଢି 1200 ମଧ୍ୟାହ୍ନ ଦେବ ଆଖିରୁ ଲୁହ ଖସିଗଲା ଯେ କି ମାସ ସାରା କାମ କଲେ 1000 ତାଙ୍କୁ ମିଳିବ ନାହିଁ ସେଇ ଗୋଟେ ମା 1200 ଦାନ କାହିଁକି ଜାଣୁଛନ୍ତି ପ୍ରଭୁଙ୍କର ଦାସଙ୍କୁ ଯଦି ଆମ ଘରକୁ ଡାକବା ନାହିଁ ଆମ ଘରେ ଶାନ୍ତି ରହିବ ନାହିଁ ସେମାନେ ଆସିଲେ ତାଙ୍କ ସହିତ ଶାନ୍ତି ଧରିକିନା ଆସିବେ ସେଥିପାଇଁ ସେ ଦେଲେ ମୋର ହାତ ଗୋଡ ଥରବାକୁ ଲାଗିଲା ମୁଁ ଭାବିଲି ଦେଇଛନ୍ତି ତ 100-200 କଣ ବୋଲିକି ଆମ ଘରକୁ ଯେତେବେଳେ ଗଣିଛି 1200 ଯାହାର ମନ୍ଥଲି ଇନକମ 1200 ନାହିଁ ସେ ଲୋକ ଗୋଟେ ଦାନ 1200 ଦେବେ ମୋତେ ଆଶ୍ଚର୍ଯ୍ୟ ଲାଗିଲେ ସେହି ପ୍ରକାର ପ୍ରଭୁଙ୍କର ଦାସମାନଙ୍କୁ ଦାନ ଦେବା ପାଇଁ ଡାକ ବୋଲି ମୁଁ କହୁନାହିଁ
ପ୍ରଭୁଙ୍କ ଦାସ ମାନଙ୍କୁ ମଝି ମଧ୍ୟ ଆସନ୍ତୁ ଆଜ୍ଞା, ବେଶୀ ଦିନ ଆମକୁ ପିଟିକି ଆସିନାହାନ୍ତି, ଟିକେ ବସନ୍ତୁ, ଟିକେ ଚା ଟିକେ ପିଡ଼ି ପିଇ ଯାଆନ୍ତୁ। ଓ ଆଜି ଆମର ପାଷ୍ଟ୍ରାୟଙ୍କର ଫେଭରେଟ୍ଟା ବନେଇଛୁ, ପାଷ୍ଟ୍ରାୟଙ୍କ ବି ଡାକବା। ଆମର ଏଇ ପ୍ରକାର ମନୋଭାବ ଆମର ରହିବାର ଆବଶ୍ୟକ ରହିଛି। ଘର ଆମେ ବାନ୍ଧିଲୁ, ଆମେ ଘରେ କ'ଣ ଦରକାର? ପ୍ରଭୁଙ୍କର ଉପସ୍ଥିତି ଦରକାର, ପ୍ରଭୁଙ୍କୁ ସୁରକ୍ଷା ଦରକାର, ଆଉ କ'ଣ ଦରକାର? ଶାନ୍ତି ଦରକାର, ଶାନ୍ତି ଦରକାର ଅଛି। ଆମେ କ'ଣ କରିବୁ? ଗାଁ କନିଆ ସିଙ୍ଗାଡ଼ ନାହିଁ, ଏମିତି କରି ଆମେ ଓ ହେ ଗୋଟେ ପ୍ରଭୁଙ୍କର ଦାସ ଅଛି। ଦାସ ବୋଲେ ତ ସେମାନେ ତାଙ୍କେ ଆଇଲେ ଆମର ଘରକୁ, ଆମେ ତାକୁ, ଏଇଟା ଆମମାନଙ୍କର ଅସୁବିଧା ହଉଛି। ଆମେ ଏଇ ପ୍ରକାର ଭୁଲ ଯାକ ଆମେ କରୁଛୁ, ଆଉ ଯୋଉ ଆଶୀର୍ବାଦ ଗୁଡିକ ଆମେ ପାଇବାଟା ପାଇପାରୁନୁ। ଏବେ ଗଜପତି ଜିଲ୍ଲାକୁ ଯାଆନ୍ତୁ, ସେ ଗଜପତି ଜିଲ୍ଲାର ସବୁଠୁ ଯିଏକି ଗରିବ ଲୋକ, ତାଙ୍କର ଘରେ ଦଶ ତୁଳା ସୁନା ଥିଲା। ସବୁଠୁ ଗରିବ, ଆମଠାରେ ସବୁଠୁ ଧନୀ ହେଲେ ମିଶା ପାଞ୍ଚ ତୁଳା ଥାଉଛି କି ନାହିଁ, ସବୁଠୁ ଗରିବ ତାଙ୍କର ଘରେ ଦଶ ତୁଳା ସୁନା ଥିଲା। କଣ ପାଇଁ? ପ୍ରଭୁଙ୍କର ଦାସମାନଙ୍କୁ ଘରକୁ ଡାକନ୍ତି, ସମ୍ମାନ ଦିଅନ୍ତି। ଆମର ଯଦି ଘରେ ଶାନ୍ତି ଦରକାର, ପ୍ରଭୁଙ୍କ ଦାସମାନଙ୍କୁ ଡାକବା ଜାଗା ଆସନ୍ତୁ, ଆମକୁ ଟିକେ ଆସନ୍ତୁ, ବେଶୀ ଦିନ ଆସିନାହାନ୍ତି, ପ୍ରାର୍ଥନା ପଦେ କରିଦିଅନ୍ତୁ। ଆମମାନଙ୍କ ଏଇ ଅଭ୍ୟାସ ଗୁଡିକ ଆମେ ରଖିବାର ଅଛି। ସବୁଦିନ ତ ଯାଉଛୁ ଚର୍ଚ୍ଚକୁ, ପାଷ୍ଟ୍ରାୟଙ୍କୁ ତ ଭେଟୁଛୁ, ଆମର ସେ ପ୍ରକାର ମନୋଭାବରୁ ଆମେ ବାହାରିବାର ଆବଶ୍ୟକ ରହିଛି। ଆଉ ଲାଷ୍ଟ ବିଷୟ ମୁଁ ଆପଣମାନଙ୍କୁ ନିକଟ ରଖିବା ପାଇଁ ଚାହେଁ, ମାର୍କରେ ସୂତମାଚାର ଇମ୍ପୋର୍ଟାଣ୍ଟ ବିଷୟ ପାଞ୍ଚ ଅଧ୍ୟାୟ, ଏ କଥାକୁ ମନେ ରଖିବେ। ପାଞ୍ଚ ଅଧ୍ୟାୟ ତାର ପଢିବେ ପଇଁତିରିଶ ପଦରୁ। ସମାଜ ଗୃହର ଅଧ୍ୟକ୍ଷଙ୍କ ଘରୁ ଲୋକେ ଆସି କହିଲେ, ଆପଣଙ୍କ ଝିଅଟି ମରିଗଲାଣି, ଗୁରୁଙ୍କୁ କାହିଁକି ଆଉ କଷ୍ଟ ଦେଉଛନ୍ତି? କିନ୍ତୁ ଯୀଶୁ ସେ କଥା ଶୁଣି ନ ଶୁଣିଲା ପରେ ସମାଜ ଗୃହର ଅଧ୍ୟକ୍ଷଙ୍କୁ କହିଲେ, ଭୟ କର ନାହିଁ, କେବଳ ବିଶ୍ୱାସ କର। ପୁଣି ସେ ପିତର ଯାକୁବ ଓ ତାଙ୍କ ଭାଇ ଜୋହନଙ୍କ ବିନା ଆଉ କାହାକୁ ଆପଣା ସଙ୍ଗରେ ଯିବାକୁ ଦେଲେ ନାହିଁ। ସେମାନେ ସମାଜ ଗୃହର ଅଧ୍ୟକ୍ଷଙ୍କ ଘରକୁ ଆସନ୍ତେ, ସେ କଳାହଳ ହେଉଥିବା ଏବଂ ଲୋକେ ଅତ୍ୟନ୍ତ ରୋଦନ ଓ ବିଳାପ କରୁଥିବା ଦେଖିଲେ। ପୁଣି ଭିତରକୁ ଯାଇ ସେମାନଙ୍କୁ କହିଲେ, କାହିଁକି କଳାହଳ ଓ ରୋଦନ କରୁଅଛ? ପିଲାଟି ମରି ନାହିଁ, ମାତ୍ର ଶୋଇପଡ଼ି ଅଛି। ସେଥିରେ ସେମାନେ ତାହାକୁ ପରିହାସ କରିବାକୁ ଲାଗିଲେ। କିନ୍ତୁ ସେ ସମସ୍ତଙ୍କୁ ବାହାର କରି ପିଲାର ବାପା ମା ଓ ଆପଣା ସଙ୍ଗୀମାନଙ୍କୁ ସଙ୍ଗରେ ଘେନି ପିଲାଟି ଯେଉଁ ସ୍ଥାନରେ ଥିଲା ସେହି ସ୍ଥାନରେ ପ୍ରବେଶ କଲେ, ଆଉ ପିଲାର ହାତ ଧରି ତାହାକୁ କହିଲେ, ଟୋଲିତାକୁ ଅର୍ଥାତ୍ ଆଗ ବାଳିକା, ମୁଁ ତତେ କହୁଅଛି ଉଠ। ସେଇଠି ବାଳିକାଟି ଉଠି ବୁଲାବୁଲି କରିବାକୁ ଲାଗିଲା, କାରଣ ତାହାର ବୟସ ବାର ବର୍ଷ ଥିଲା। ଏଥିରେ ସେମାନେ ଅତିଶୟ ଆଚମ୍ବିତ ହୋଇଗଲେ। ଏ ବିଷୟରେ ଅନେକ କଥା ଅଛି, ମୁଁ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ। ପରିବାରର ପରିସ୍ଥିତି ଭଲ ଅଛି ନା ଖରାପ ଅଛି? ଖରାପ ଅଛି। ଛୁଆ କଣ ହେଇଯାଇଛି? ମରିଯାଇଛି। ମାତ୍ର ଆଉ ଗୋଟେ ବିଷୟ ଦେଖୁଛନ୍ତି ତ, ସ୍ୱାମୀ ସ୍ତ୍ରୀ ମିଶିକିନା ଅଛନ୍ତି ନା ଅଲଗା ଅଲଗା ଅଛନ୍ତି? ସେଇଟା ଇମ୍ପୋର୍ଟେଣ୍ଟ। ଆମଠାରେ କଣ ହେବ ଯଦି ପିଲାକୁ ଯଦି ଜ୍ୱର ହେଇଥିବ କି ମେଡିକାଲ ଆଡମିଟ୍ କରିଥିଲେ, ତାଙ୍କର ମା ଯାଇକିନା ମେଡିକାଲରେ ବସିଥିଲେ, ବାପା କଣ କରୁଥିଲେ? ମଦ ପିଇ ପିଇ ବୁଲୁଥିଲେ, ଭିତରେ ଏକତା ନଥିବ, କଣ ଲାଭ ସେଇଟା? ଦୁଃଖ ପରିସ୍ଥିତିରେ ସ୍ୱାମୀ ସ୍ତ୍ରୀ ଭିତରେ ଏକତା ରହିବାର ଆବଶ୍ୟକ ରହିଛି। ଏକତା ସମସ୍ତଙ୍କୁ ବାହାର କରିଦେଉଛନ୍ତି। ଆଜି ଆମର ପରିବାର ଗୁଡିକ ନଷ୍ଟ ହେବାର, ଆମର ପୁଅ ଝିଅମାନେ ନଷ୍ଟ ହେବାର କାରଣ କଣ? ଆମର ଭିତରେ ଏକତା ନାହିଁ, ହିଂସଲା ହିଂସଲି। ଏବେ ଆମର ସୁଶୀଳାକୁ 15-16 ବର୍ଷ କି 18 ବର୍ଷ ହେଲାଣି, ଏ ବୟସରେ ସେ ବାହା ହେବାର ବୟସ ହେବା ସମୟରେ ଏ ରାମ ଭାଇ ଆଉ ଏ ଭଉଣୀ ହିଂସଲା ହିଂସଲି ହେଉଥିବେ ଛତରା ଭାଷାରେ, ସେ ଝିଅ ଘର ରହିବାକୁ ଇଚ୍ଛା କରିବ କି? କୁ ଗୋଟେ ଇନ୍ କରକୁ ଦେଖି ପଳାଇବ କି ନାହିଁ? ସେ ଆମର ପ୍ରୋବ୍ଲେମ ସେଇଟା। ଆମର ପରିବାରର ମାହୋଲକୁ ଆମେ ଏତେ ବିଗାଡ଼ିଛୁ, ଦେଖୁଛୁ ବାପା ଆଉ ମା ମିଶୁ ମିଶୁ ଝିଅ ବଞ୍ଚି ଯାଉଛି, ଝିଅ ବଞ୍ଚି ଯାଉଛି। ଆମର ପିଲାମାନେ ମରୁଛନ୍ତି କେତେବେଳେ, ବାପା ଗୋଟେ ଆଡେ ମା ଗୋଟେ ଆଡେ, କିଏ ପଚାରିବାକୁ ନାହିଁ, ବାପା ଏଟା ନାହିଁ ତ ମାକୁ କହ, ସେଟା ନାହିଁ ତ ବାପା କହ। ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ ଭିତରେ ଯେତେ ପ୍ରକାର ପରିସ୍ଥିତି ଥିଲେ ମଧ୍ୟ କଣ ଥିବାର ଅଛି? ଏକତା ଥିବାର ଅଛି। ତୋର ଅଣ୍ଡ୍ରା ମଦୁଆଟା ବୋଲେ ମାଗିନା କଣ କରିବାର ଅଛି? ପାଟି ବନ୍ଦ କର, ବନ୍ଦ କର। ଆମର ଏକତା ନାହିଁ, ସେ କହୁଥିଲେ ଶୁଣୁଥିବା କଥା। ଏମିତି ପରିସ୍ଥିତିରେ ମଧ୍ୟ
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏକତା, ସବୁ ଲୋକକୁ ବାହାରକୁ ଯୀଶୁଙ୍କ କଥା ଶୁଣି ସବୁ ଲୋକକୁ ବାହାର କରିଦେଇ ସେ ଦୁଃଖ ପରିସ୍ଥିତିରେ ତୁମେ ଯାଅ, ମୁଁ ଯୀଶୁଙ୍କର କଥା ମାନବି, ତୁମେ ଜ୍ଞାତି କୁଟୁମ୍ବ ମିଛ କଥା କହୁଛ, ମୋର ଝିଅ ମରିଯାଇଛି କହୁଛନ୍ତି, ବା ଯୀଶୁ କହୁଛନ୍ତି ସେ ମରି ନାହିଁ ସେ ଶୋଇଛି, ଆଉ ମୁଁ ଯୀଶୁର କଥାକୁ ବିଶ୍ୱାସ କରିବି। ହାଲେଲୁୟା। ମୁଁ କହିବା ପାଇଁ ଚାହେଁ, ଶେଷରେ କହିବା ପାଇଁ ଚାହେଁ, ଯେତେ ଦୁଃଖ ପରିସ୍ଥିତି ଆସୁ ସ୍ୱାମୀ ସ୍ତ୍ରୀ ଏକ ହୁଅନ୍ତୁ, ସବୁ ପରିସ୍ଥିତି ବଦଳିଯିବ, ବଦଳିଯିବ, ଏକ ହିଁ ରୁହନ୍ତୁ। କେବେ ହେଲେ ମଧ୍ୟ ଯା ତୋ ମା ଘରକୁ, ଯା ତୋ ବାପା ଘରକୁ, ଯା ଯୋଉଠି ଯାଉଛୁ ଯା, ଛାଡ଼ା ଖେଦା ସିଷ୍ଟର ଯାକ, ଏମିତି ହେଲେ କଣ ହେଇଯିବ, ପରିବାରରେ ପିଲାମାନେ ମରିଯିବେ, ମରିଯିବେ ସେମାନେ, ସ୍ୱାମୀ ସ୍ତ୍ରୀ ଦୁଶ୍ମରେ ମିଶିଯିବେ, ଏଇ ଯୋଉ ଟିଣ ଘର ମଧ୍ୟ ତାଙ୍କୁ ବିଲ୍ଡିଂ କରିବା। ସେଥିପାଇଁ ସ୍ୱାମୀ ସ୍ତ୍ରୀ ଥିବା ସମୟରେ ମା ପିଲାମାନେ ବାହାରେ ବାଣ୍ଟିକି ରହିବେ, ବିଚାରେ ବାଣ୍ଟିକିଆକୁ ଏମିତି ଗୁଡ଼ା ଉଡ଼ି ହଉଥିବେ, କେତେ ବସିବି, ସିଆଡ଼େ ଯାଇଥିବେ, ବାପା କି ମା ଟୁଚିକିଆ କୁଆଡ଼େ ବାହାରିଗଲେ, ଆଉ ଥରେ ଘରକୁ ଆସୁଥିବେ। ମାହୋଲକୁ ଆମେ ବିଗାଡ଼ିକିନା ରଖିଛୁ, ଘରର ମାହୋଲକୁ ତିଆରି କର, ସୁନ୍ଦର କର। ଆପଣଙ୍କ ପିଲା ଚା ଦୋକାନରେ ଠିଆ ହେବେ, ନାଇଁ ନାଇଁ ମୁଁ ଚା ଦୋକାନରେ ଠିଆ ହେବି, ମୋର ସ୍ୱର୍ଗ ପରେ ଘରକୁ ଯିବି, ମୋର ମା ଜଗିଥିବ, ବାପା ଜଗିଥିବ, ମୁଁ ଏ ପାନ ଦୋକାନରେ କାହିଁକି ଠିଆ ହେବି। ଆମର ପରିବାରର ମାହୋଲକୁ ଆମେ ସେମିତି କରିବାର ଆବଶ୍ୟକ ରହିଛି। ମୁଁ ଚାରିଟା ବିଷୟ ଆପଣମାନଙ୍କୁ କହିଲି। ପ୍ରଥମ ବିଷୟ, ପ୍ରଭୁଙ୍କର ଉପସ୍ଥିତି ଦରକାର। ଦ୍ୱିତୀୟ ବିଷୟ, ପ୍ରଭୁଙ୍କର ସୁରକ୍ଷା ଦରକାର। ତୃତୀୟ ବିଷୟ, ଶାନ୍ତି ଦରକାର। ଶାନ୍ତି, ଏବେ ଯିବ ଏଠି ଦୋକାନ ଅଛି କି ନାହିଁ, ମୋତେ ପଇସା ନାହିଁ 100 ଗ୍ରାମ ଶାନ୍ତି ଦିଅ, ଦେବେ ନା ପାଏ ଶାନ୍ତି। ଶାନ୍ତିର ରାଜକୁମାର ଯୀଶୁ ତାଙ୍କର ପାଖରେ ଶାନ୍ତି ଅଛି, ସେଇଟାକୁ ଆମେ ଜାଣିବାର ଅଛି। ମୋତେ ପାଏ ଦେଇଥାଉ ଆଜ୍ଞା, ଗରିବ ଲୋକ ଆମର ସେ। ସେଥିପାଇଁ ଆଉ ଶେଷରେ ମୁଁ କହିଲି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏକ ଏ ପରିବାର, ଏମିତି ପରିବାର ହେବାର ଅଛି ସ୍ୱର୍ଗ ପରି ପରିବାର, ଏଇଟା ହଉଛି ଆମମାନଙ୍କ ପ୍ରାର୍ଥନା। ଏ ପରିବାରରେ ଯାହା ବି ଏମାନେ ପ୍ରାର୍ଥନା କରିବେ, ସୁସ୍ଥ ମାନେ ଉତ୍ତର ଆସିବାର ଅଛି। ଏ ପରିବାରରେ ରୋଗ ଦୂରକୁ ଚାଲିଯିବାର ଅଛି, ସମସ୍ୟା ଦୂରକୁ ଚାଲିଯିବାର ଅଛି, ସବୁ ପ୍ରକାର ଅନ୍ଧକାର ଶକ୍ତି ଦୂରକୁ ଚାଲିଯିବାର ଅଛି, ପ୍ରଭୁଙ୍କର ଉପସ୍ଥିତି ଚାଲି ଆସିବାର ଅଛି, ସେମିତି ପରିବାର। ସେଥିପାଇଁ ଆସନ୍ତୁ ଆଉ ପ୍ରାର୍ଥନା କରିବା ପାଇଁ ଯିବା।